ନମସ୍କାର ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦେହରୁ ବହୁତ ଭଲରେ ଅଛି। ଆଉ ଏଠି ଦେଖନ୍ତୁ ଆସିଛି ନାଲକୋର ଡିଅର୍ ପାର୍କ। ଅନୁଗୁଳ ଯାଉଥିଲି ସେଇଥିପାଇଁ କହିଲି ନାଲକୋ ପଟେ ତ ଯିବି, ଟିକେ ଡିଅର୍ ପାର୍କ ବୁଲି ଦେଇକି ଆସିବି। ଏଠି ଦେଖନ୍ତୁ କେତେ ଅଛନ୍ତି ହରିଣ, କେତେ ଅଛନ୍ତି, ମାନେ ଭିତରକୁ ତ ଆଲାଉ ନାହିଁ, ତେଣୁକରି ତାର ଜାଲି ମାନେ ବାହାର ପଟେ ରହିକି ଯେତିକି ମୁଁ ସୁଟ୍ କରିପାରିଛି। ଏଠି ଦେଖନ୍ତୁ ଡାକିଦେଲେ ପୁରା ପାଖକୁ ପଳାଇ ଆସୁଛନ୍ତି ଡାଳ ଖାଇବା ଲାଗି। ଡାଳ ଖାଆନ୍ତୁ କିମ୍ବା ଆପଣ ଯଦି ବିସ୍କୁଟ୍ ନେଇଛନ୍ତି ବିସ୍କୁଟ୍ ଦେଲେ ବି ସେମାନେ ଦେଖିଲେ ପଳାଇ ଆସୁଛନ୍ତି। ବହୁତ ଅଛନ୍ତି, ମାନେ ଯଦି ଭିତରକୁ ଟିକେ ଛାଡ଼ିଥାନ୍ତେ ମାନେ ମୁଁ ଭିତରେ ଟିକେ କ୍ଲିପ୍ କିଛି ନେଇଥାନ୍ତି, କିନ୍ତୁ ନେଇ ହେଲାନି। ତାର ଜାଲି ବାହାରେ ରହିକି ଯେତିକି କ୍ଲିପ୍ ନେଇଛି। ମାନେ ଡାକିଦେଲେ ପୁରା ପାଖକୁ ସେମାନେ ପଳାଇ ଆସୁଛନ୍ତି। ଲୋକ ଦେଖିଲେ ଡରୁନାହାନ୍ତି, କ'ଣ ପାଇଁ ନା ପ୍ରାୟ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ଖାଇବାକୁ ନେଇକି ଆସୁଛନ୍ତି। ସେମାନେ ଭାବୁଛନ୍ତି ଖାଇବା ଅଛି, ଆମେ ତାଙ୍କ ପାଖକୁ ଯିବୁ ବୋଲି। ଆଉ ଗୋଟେ ଦେଖନ୍ତୁ ଡାକିଲାକୁ ଗୋଟେ ମାନେ ପାଖକୁ ପଳାଇ ଆସୁଛି। ଗୋଟେ ଦେଖନ୍ତୁ ଡାଳ ଦେଲାକୁ ଡାଳ ଖାଉଛନ୍ତି ସେମାନେ। ସେଠି ବି ସେମାନେ ତାଙ୍କୁ ଡାଳ ଦିଆହେଇଛି, କେଉଁ ଡାଳ ଗଛର ଡାଳ ମୁଁ ଜାଣିନି, କିନ୍ତୁ ଦିଆହେଇଛି ଖାଇବା ପାଇଁ। ସେମାନେ ସେ ଭିତର ପଟେ ଖାଉଛନ୍ତି। ବହୁତ ଏଠି ଅଛନ୍ତି, ମାନେ ନାଲକରେ ରଖା ହେଇଛି ବହୁତ ଗୁଡ଼ିଏ। ଆଉ ଆପଣମାନେ ଥମ୍ନେଲ୍ ଦେଖିକି ତ ଜାଣିସାରିବେଣି ଯେ ମୁଁ ଗୃହ ପ୍ରବେଶକୁ ଯାଉଛି ବୋଲି। ଅନୁଗୁଳ ଯାଉଛି, ମାନେ ବଡ଼ ଭାଇନାଙ୍କର ଘର ପ୍ରତିଷ୍ଠା ହେଉଛି। ଆଉ ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଘର ପ୍ରତିଷ୍ଠାରେ ବାହାର ଲୋକ ପ୍ରାୟ ଆସିନଥିଲେ, ଯେତିକି ଅତି କ୍ଲୋଜ୍ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା। ଆଉ ଏଠି ଦେଖନ୍ତୁ ଭାଇନା କ'ଣ ପୂଜା କରୁଛନ୍ତି, ମାନେ ବାହାରେ ଆସିକି କ'ଣ ପତାକା ଲଗା ହେଉଛି। ମୁଁ ତ ଘର ପ୍ରତିଷ୍ଠା ବିଷୟରେ ଏତେ ଜାଣିନି, ମାନେ କ'ଣ ପୂଜା ବିଧି କିଛି ବି ମୁଁ ଜାଣିନି। ଏଠି କ'ଣ ପୂଜାପାଠ ଚାଲିଛି। ଆଉ ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ, ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଏଠି କ'ଣ ପତାକା ଲଗା ହେବା ପାଇଁ ଚାଲିଛି। ଆଗକୁ ଭିଡ଼ିଓରେ ଦେଖନ୍ତୁ, ମୋ ଭାଣିଜୀଙ୍କ ଝିଅ, ମାନେ ମୋର ନାତୁଣୀ ହେବ, ମାନେ କେତେ କଥା କହୁଛି। ଆଉ ସେ ବହୁତ ଟ୍ୟାଲେଣ୍ଟେଡ଼, ମାନେ ତା ବୟସ ଅନୁସାରେ ସେ ବହୁତ କିଛି ଜାଣିଛି। ତାର ଭିଡ଼ିଓ ନିଶ୍ଚିନ୍ତ ଦିନେ ମାନେ କରିବି ବୋଲି ଭାବିଛି। ଆଉ ଯିବାକୁ ତ କେତେବେଳେ ସୁବିଧା ହେଉନି, କିନ୍ତୁ ନିଶ୍ଚିନ୍ତ ଯିବି, ଦିନେ ତା ଭିଡ଼ିଓ କରିବି। ଆପଣମାନେ ମାନେ ବିଶ୍ୱାସ କରିପାରିବେନି, ମାନେ ସେ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ। ତାର ବି ମାନେ ସାକ୍ଷାତକାର କେଉଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଇଥିଲେ, ମୋର ଠିକ୍ରେ ମନେ ପଡ଼ୁନି। ମାନେ ସେ କଥା କହି ଶିଖିନି, କିନ୍ତୁ ତାର ଜ୍ଞାନ ବହୁତ। ଆଉ ଦେଖନ୍ତୁ ଟିକେ, ହ୍ୟାଲୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର। ଥ୍ୟାଙ୍କ ୟୁ। ଟିକୁ
ये हला हमरो नकली आयुष्मान खुराना नकली आयुष्मान खुराना अपन बाडु जों से नकली मोस अच्छा हे पर आउठे देखिले माने नकली की असली आयुष्मान खुराना को तमे की आयुष्मान खुराना परी मो पुतुरा टिके देखिबा को सेत पई ये सब बेले डाकंती आयुष्मान खुराना ସେ ତ ନିଜେ ବାଢ଼ୁଛନ୍ତି ମାନେ ଆଉ କାହାକୁ ଅପେକ୍ଷା ନାହିଁ ଆମ ଘର ଭିତରେ ଭୋଜି ହେଉଛି ମାନେ ସେମିତି ବାହାର ଲୋକ ଏତେ ବି ନାହାନ୍ତି ଯେମିତି ଅତି କ୍ଲୋଜ୍ ଲୋକ ଯେଉଁମାନଙ୍କୁ ସେମାନଙ୍କୁ ନାନୀ ଭାଇନା କହିଥିଲେ ଦେଖନ୍ତୁ ଭୋଜି ବି ଆଜି ସବୁ ସାଧା ହୋଇଥିଲା ସବୁ ସାଧା ହୋଇଥିଲା ତମେ କି ଭିଡ଼ିଓଟା ହେଉଛି ଶୁକ୍ରବାର ଦିନର ଆଉ ଶୁକ୍ରବାର ଦିନର ଭିଡ଼ିଓ ମଝିରେ ମାନେ ଆଉ ଦୁଇଟା ଏକ୍ସଟ୍ରା ଭିଡ଼ିଓ ମୁଁ ଦେଇଦେଇଥିଲି କ'ଣ ପାଇଁ କି ଯେଉଁ ଆସିଥିଲେ ଦାରୁ ଆସିଥିଲା ସେଇ ଭିଡ଼ିଓ ଦେଇଥିଲି ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣମାନେ ଯାଇକି ଟିକେ ଦେଖିଦିଅନ୍ତୁ ଜଗନ୍ନାଥଙ୍କ ଦାରୁ ମାନେ ଆମ ତାଳଚେର ହେନ୍ସୁମୂଳିରୁ ଯାଇ ଦେବଗଡ଼ରେ ମାନେ ଠାକୁର ତିଆରି ହେବେ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ନିଶ୍ଚିନ୍ତ ଟିକେ ଦେଖିଦେବେ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ ଆଉ ଆଗକୁ ଚାଲନ୍ତୁ ଆପଣମାନଙ୍କୁ ଟିକେ ଘରଟା ବି ବୁଲେଇଦେବି ଏଠି ସବୁ ମାନେ ରିଲେଟିଭ୍ ବସିଛନ୍ତି ଆଉ ଏବେ ଚାଲନ୍ତୁ ଆପଣମାନଙ୍କୁ ଘର ବି ଟିକେ ଦେଖାଇଦେବି ଆଉ ଏବେ ସବୁ ଖିଆପିଆ ଷ୍ଟାର୍ଟ ହେଲାଣି ତା'ପରେ ଭିତରେ କିନ୍ତୁ ପୂଜା ଚାଲିଛି କ'ଣ ପାଇଁ କି ବହୁତ ଟିକେ ଲେଟ୍ରେ ପୂଜା ହେଲା ତା'ପରେ ଘର କାମ ବି ପୁରା ସରିନି କ'ଣ ପାଇଁ ନା ଯେଉଁ କହନ୍ତି ଯେଉଁଟା ଯାହାକୁ ସୁଝେଇଥିବ ସେଇ ଦିନ ଘର ପ୍ରତିଷ୍ଠା ହେବ ସେଥିପାଇଁ ଘର ମାନେ ତରତରରେ ପ୍ରତିଷ୍ଠା ହେଇଛି ତଥାପି ଫାଷ୍ଟ ଫ୍ଲୋର୍ ସରିଯାଇଛି ଆଉ ଏ ଘରଟା ହେଉଛି ତିନି ମହଲା ଘର ଆଉ ଘରର ଫୁଲ୍ ଟୁର୍ ନିଶ୍ଚିନ୍ତ ଦେବି ଭିଡ଼ିଓରେ ଆଉ କେବେ ଆସିଲେ ଏବେ ତ ଜଷ୍ଟ ପୂଜା ହେଇକି ସମସ୍ତେ ପଳେଇବେ ଗୋଟେ ଦିନ ରହିକି ପଳେଇବେ ତା'ପରେ ଆସିଲା ପରେ ମୁଁ ନିଶ୍ଚିନ୍ତ ପୁରା ହୋମ୍ ଟୁର୍ ଦେବି
आउटा देखंतु ऊपर मोहला को आसिले आउटा देखंतु रोसई घर माने तीनी मोहला कर चंदी तीनी मोहला तीन टा रोसई घर माने बेडरूम दुई दुईटा कर चंदी सब एटा देखंतु छात ऊपर माने व्यूटा केते सुंदर आसुची आ घरटा बहुत सुंदर लागुची भगवान को आशीर्वाद आ भाग्य रे थिले घर निश्चिंत मिले अब जहा हो नानी माने नानी भाईना घर कले माने बहुत खुशी लगुची घर करिबाटा गोटे भाग्यर कथा आ समस्त भाग्य रे तो सेटा न थाए थाए घर थाए किंतु जन जन को भाग्य रे भी न थाए घर छात उपरक आसिले मनटा पूरा खुशी लगुची आ घर टी केमती लागिला निश्चिंत कहिबे आ घर भितर तो पूरा मु माने होम टूर करिनी केबे सुविधा हेले गले निश्चिंत करिवि बहुत घर काम चली जिबे एबे आ देखिले तो मो नातुणी केते कथा कहुची तार भिडियोटा निश्चिंत दिने करिवि माने मते विश्वास हुए नी से एते कथा मने रखिजि बोली माने को देशर पताका कोण को देश माने राज्य राजधानी माने सब जिनस मने रखी माने कम बयस पिला एति की मने रखिबा गुटे जेमती से होची आम पई जेमती गॉड गिफ्टेड आ तार भिडियोटा निश्चिंत दिने करी बहुत मिक्सिंग छुआ से आ गोटे देखु तीन भौणी मैंने बस कथबार्ता चली मानने फटो उठाई आसते कथबार्ता चली तो घर कौन सी फंक्शन हेले समस्ते जाठी हो पार ना तो समस्ते समस्त कार्य व्यस्त केत एकाठी भी हो पार ना आगे झीआरी कौन गोटे कहते दादा गोटे झीआरी भाणीजी मानने दुई झीआरी भाणीजी भाणीजी जई आउ माने झियारी जई समस्त ये फोटो उठाऊ सब बोधे चलतु तल को जीवा पुणी ये भी झियारी पुत्रांकर कथा चली दादा सहित एबे जाऊची भोजी खाइबी भोजी खाई सारा पर बाहरबू पण मैंने वर्षा जोर उठेला आ गए पुतरा झियारी सब कौन कथबार्ता चली मानने दादा सहित चली भिडटी केमती लगला निश्चिंत कहे चैनल नुआ थी चैनल को सब्सक्राइब करदे तेल रखुची पुणी देखा हे गोटे नुआ भिडे जय जगन्नाथ।